ସାର୍, ଆପଣ କୁହନ୍ତୁ ସେ ଜାଗାରେ ମୋର କର୍ତ୍ତବ୍ୟ କ'ଣ? ସେମାନେ ଟଙ୍କା ପଇସା ଦେଇ ସମସ୍ତଙ୍କୁ ହାତରେ ରଖିଛନ୍ତି। ତାଙ୍କ ପାଖେ ସବୁକିଛି ଥିଲେ, ଆମ ପାଖେ ନ୍ୟାୟ ଅଛି, ଆଉ ସେଇଥିପାଇଁ ଆମେ କାହା ପାଖେ ମୁଣ୍ଡ ନୁଏବାନି। ଦେଖନ୍ତୁ ସାର୍, ଆପଣ ସେ କାମ ପାରିବେ ତ? ହଁ, ସେ ଯାହା ହଉ ନା କାହିଁକି ଆମେ ଅନ୍ୟାୟ ପାଖେ ସାଲିସ କରିବାନି, ଆଉ ଆମର ନ୍ୟାୟ ପାଇବା ପାଇଁ ଆମେ କଦାପି ହଟିବାନି। ଦେଖନ୍ତୁ, ମୁଁ ବଞ୍ଚିଥିବା ଯାଏ ଆପଣଙ୍କର କିଛି କ୍ଷତି ହବନି। ଆସନ୍ତୁ ଚୌଧୁରୀ ବାବୁ, ବସନ୍ତୁ। କୁଆଡ଼େ ଚାଲି ଆସିଲେ? ସେ ମାଷ୍ଟର ମୁହଁଟା ବନ୍ଦ କରିଦିଅ, ସେ ଭାବୁଛି ମୋ ପାଖରୁ ବଳେଇ ଯିବ। ନୋ ପ୍ରୋବ୍ଲେମ, କରିଦେବା, ଆମ ଡିପାର୍ଟମେଣ୍ଟରେ ତ ତାଲାର ଅଭାବ ନାହିଁ। ହେଲେ କଥା କ'ଣ? ଶଳା ସଚ୍ଚୋଟ ପଣିଆ ଦେଖୁଛି, କହୁଛି କ'ଣ ନା ସ୍କୁଲ ଘର ତିଆରି ହେବ, ଲୋକେ ଉପକୃତ ହେବେ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଏଇ ଲକ୍ଅପ୍ ଭିତରେ ଘଣ୍ଟା ରଖିଦେଲେ ତାର ସବୁ ଆଦର୍ଶବାଦ ଆଉ ସଚ୍ଚୋଟ ପଣିଆ କୁଆଡ଼େ ଉଭେଇ ଯିବ। ଆପଣ ଆସନ୍ତୁ, ମୁଁ ସବୁ ଠିକ୍ କରିଦେବି। ଜୁହାର ଆଜ୍ଞା। ଏ ମାଷ୍ଟ୍ରେ। ଆଜ୍ଞା। ଥାନାକୁ ଚାଲ। ଥାନାକୁ କାହିଁକି? ତୋ ନାଁରେ କମ୍ପ୍ଲେନ୍ ଅଛି। ମୋ ନାଁରେ କି କମ୍ପ୍ଲେନ୍? ଆବେ, ଶିକ୍ଷକମାନଙ୍କୁ ଏକଜୁଟ କରି ସରକାରଙ୍କ ବିରୁଦ୍ଧରେ ମତଉଛୁ ନାହିଁ? ଏ କ'ଣ କହୁଛନ୍ତି? ଦେଖ ବୁଢ଼, ଚୁପଚାପ ମୋ ସାଙ୍ଗରେ ଥାନାକୁ ଚାଲ, ନହେଲେ କହିଦେଉଛି ଏଇଠି ପିଟି ପିଟି ତୋ ପିଠିରୁ ଛାଲ ଉତାରିଦେବି। କନେଷ୍ଟବଲ ନେଇଯାଏ। ଏ ବୁଢ଼ା, ମୁଁ ବହୁତ କଡ଼ା ଲୋକ, ମୋ କଥା ଯଦି ମାନିବୁ ତାହେଲେ ଆଉ କିଛି ଦିନ ବଞ୍ଚି ରହିବୁ, ନହେଲେ କହିଦେଉଛି ତତେ ଏଇଠି ଖତମ କରିଦେବି, ଆଉ କେହି ଜାଣିପାରିବେନି। ବୁଝିଲୁ? ଏ ଦୁନିଆ ସେ ଜାଣିବନି, ହେଲେ ସେ ତ ଜାଣିବ। ସେ କେବେ? କାଳିଆ ଯେ ସବୁ ଦେଖୁଛି, ସବୁ ହିସାବ ରଖୁଛି। କାଳିଆ ମୁହଁ ବନ୍ଦ ରଖିବୁ ନା ଚୌଧୁରୀ ବାବୁ ବିରୁଦ୍ଧରେ ଲଢ଼ିବୁ? ଲଢ଼ିବି, ବଲବତ୍ ଲଢ଼ିବି, ହେଲେ ଅନ୍ୟାୟ ପାଖରେ ମୁଣ୍ଡ ନୁଏଇବିନି, ନୁଏଇବିନି, ନୁଏଇବିନି। ଲଢ଼ିବୁ ରଣିତା, ଏତେ ଦମ୍? କାଳିଆରେ ବୁଝିଲ ଦାସ ବାବୁ? ଆଜ୍ଞା। ଏ ପୋଲିସ ବାଲା ଗୁଡାକ ଭାରି ନିର୍ଦ୍ଦ, ବିଚାରା ମାଷ୍ଟରଟାକୁ ମାରି ମାରି କି ଅବସ୍ଥା କରିଛନ୍ତି ଦେଖିଲ? ଖାଲି ସେତିକି ନୁହେଁ ଆଜ୍ଞା, ଅରେ କେନ ଶୁଣିଲେ ଦ୍ୱିତୀୟ ତରକୁ ଆହୁରି ନବାକୁ ପଡେ। ହେଲେ ମାଷ୍ଟର ଭାରି ବୁଦ୍ଧିମାନ ଲୋକ, ଦ୍ୱିତୀୟ ଥର ସେ ଭୁଲ ଆଉ କରିବେନି।